ମୋ ଛୁଆ ହେଲା ପରେ ମୁଁ ଜାଣିପାରୁଛି କଣ ପାଇଁ ମା ମାନେ ତାଙ୍କ ଛୁଆମାନଙ୍କୁ ଏମିତି କୁଟୁଛନ୍ତି। ଶାନ୍ତିରେ ଖାଇପାରୁନି, ପିଇ ପାରୁନି, ଶୋଇପାରୁନି, କିଛି ବି କରିପାରୁନି। ଯଦି କାହାର ଫୋନ ଆସିଯିବ, ଏମିତି ଚିଲଉଛନ୍ତି ଯେମିତି ଭୂମିକମ୍ପ ପଳେଇ ଆଇଲା। ଗୋଟେ ଗୋଡ ଡ୍ରଇଂ ରୁମ ରେ ଥିବ, ଆଉ ଗୋଟେ ଗୋଡ କିଚେନ ରେ। କାରଣ କେତେବେଳେ କୋଉ ଜିନିଷ ଧରିକି ଫିଙ୍ଗିବେ, ତାର କିଛି ଠିକ ଠିକଣା ନାହିଁ। ଦିନ ସାରା ଯେମିତି ଲାଗିବ ମୁଁ କବାଡି ଖେଳୁଛି। ଖେଳନା ଗୁଡାକୁ ଭାଙ୍ଗିକି ଘର ସାରା ଏମିତି ବିଛେଇଥିବେ, ଯେମିତି ମାଓବାଦୀ ମାନଙ୍କ ପାଇଁ ସବୁ ବମ୍ ବିଛେଇଛନ୍ତି। ଯଦି ଗୋଟେ ଲୋକର ଗୋଡ ତା ଉପରେ ପଡିଗଲା, ମାନେ ଖସିକି ଏମିତି ପଡିବ, ସିଧା ଯାଇକି ହସ୍ପିଟାଲରେ। ତାପରେ ଘର ଲୋକ ଶୋଧୁଥିବେ, ଘରଟାକୁ ସଜାଡୁନୁ। ଆରେ, କେମିତି ବୁଝେଇବି? 15 ଥର ସଜାଡି ସାରିଲେଣି, ସେ 16 ଥର ଏମିତି କଲା। ଆଉ ବାହାର ଲୋକଙ୍କ ସାମ୍ନାରେ ଏମିତି କ୍ୟୁଟ୍ ମୁହଁ କରିବେ, ଯେମିତି ଲୋକମାନେ କହିବେ, "କେତେ ସୁନା ସୁନ୍ଦରିଆ ଛୁଆଟା, ଏ ମାଟା ଜଲାଦଟା, ଖାଲି ପିଟୁଛି ମାରୁଛି।" ଖୋଇବାକୁ ତାଙ୍କ ପଛରେ ଧାও, ଶୋଇବାକୁ ତାଙ୍କ ପଛରେ ଧାও, ଖାଲି ଦିନ ଯାକ ଧାও। ଏତିକି ଯଦି ମୁଁ ମାନେ ମୋର ପିଲାବେଳେ ଧାଇଥାନ୍ତି, ତାହେଲେ ଅଲମ୍ପିକରେ କୋଉ ପୁଅ ମେଡାଲ ଫେଡାଲ ପାଇସାରନ୍ତିଣି। ମୁଁ ଦିନ ସାରା ଏତିକି ଉତ୍ପାତ ହେଲା ପରେ ସେ ତଥାପି ଥକିବେନି। ରାତିରେ 2 ଘଣ୍ଟା କୋଳରେ ପଡିଲେ ଯାଇକି ଶୋଇବେ। କୋଳରେ ପକେଇ ପକେଇ ନଇଁ ନଇଁ 30 ବର୍ଷ ବୟସରୁ ମୁଁ 60 ବର୍ଷିଆ ବୁଢୀ ଭଳିଆ ବଙ୍କି ଗଲିଣି। ଆଉ ଏତକ କରିସାରିଲା ପରେ ବି ଯଦି କେହି